ମୁଁ ଆପଣମାନଙ୍କର ଲକି ତ ଆଜି ମାଇଙ୍କର ସବୁ କାର୍ଯ୍ୟ ସରିଗଲା, ମାନେ 15-14 ଦିନ ହେଇଗଲା। ତ ସବୁ ବନ୍ଧୁବାନ୍ଧବ ଧୀରେ ଧୀରେ ସବୁ ପଳେଇଗଲେଣି, ଗୋଟେ ଗୋଟେ ସବୁ ପଳେଇଥିଲେ 13-14 ଦିନରେ ସବୁ ପଳେଇଥିଲେ। 14 ଦିନ ତ ଯାଇପାରିବେନି, କାହିଁକିନା 12 ପତ୍ର ତ ଯାଇପାରିବେନି, 13 ଦିନରେ ବି ଯାଇପାରିବେନି। 14 ତାରିଖ ଦିନ ସବୁ ପଳେଇଥିଲେ। ତ ଆଉ ତ ଆଜି ପଳେଇଯିବି ସବୁ, ଆମ ବଡ଼ ଭାଇ ଭାଉଜ ତାଙ୍କେ ବି ପଳେଇବେ, ଘର ଖାଲି ଭଙ୍ଗା ଭଙ୍ଗା ହୋଇଯିବ। ତ ଦେଖନ୍ତୁ ଆମ ଗାଁର ସବୁ ଏନ୍ଭାରମେଣ୍ଟ, ଦେଖନ୍ତୁ ବରସା ବି ହୋଇଛି ପ୍ରବଳ। ଇଏ ହେଉଛି ଆମ ଗାଁର ଚିଲିକା, ଦେଖାଇ ଦେଉଛି ଆମକୁ ଜୁମ୍ କରିକି। ଇଏ ହେଉଛି ଆମ ଗାଁର ଚିଲିକା, ସବୁ ମାଛ ଏପଟେ ଧରନ୍ତି, ମାଛ ଜାଲରେ ମାଛ ବାନ୍ଧି ସେଇ ସେପଟେ ଯାଇଯାଆନ୍ତି। ସେପଟେ ଗଲେ ମନ୍ଦିର, ଆମ ଗାଁ ମନ୍ଦିର ପଡ଼େ ସେଇପଟେ, ସେ ଗୋଟେ ଚିଲିକା, ସେପଟେ ମନ୍ଦିର ହିଁ ପଡ଼େ। ଆଉ ଏବେ ଦେଖନ୍ତୁ ବର୍ଷା ହୋଇଛି, ପ୍ରବଳ ବର୍ଷା ହୋଇଛି। ଇଏ ହେଉଛି ଆମ ଘରର ଛାତ, ପ୍ରବଳ ବର୍ଷା ହୋଇଛି। ଇଏ ହେଉଛି ଆମ ଗାଁର ଏନ୍ଭାରମେଣ୍ଟ। କାଳିଜାଇ ଚିଲିକାରେ ଆମର ମାଛ ଧରା ହୁଏ, ମାନେ ଆମ କାଳିଜାଇ ମନ୍ଦିରକୁ, ଚିଲିକା କାଳିଜାଇ ମନ୍ଦିର ମାନେ ଲିଙ୍କ୍ ଅଛି ଆମର ଏପଟେ। ତ ଏପଟେ ଆମକୁ ଗଲେ 2 ଘଣ୍ଟା 2.5 ଘଣ୍ଟା ଲାଗେ କାଳିଜାଇ ମନ୍ଦିର ଯିବା ପାଇଁକି, 2.5 ଘଣ୍ଟା ଲାଗେ। ତ ଆମର ହେଉଛି ଆମ ଗାଁ ଚିଲିକା, ଏପଟେ ହିଁ ରାସ୍ତା ଅଛି, ମୁଁ ହାତ ଦେଖାଉଛି ନା, ଏପଟେ ହିଁ ରାସ୍ତା ଅଛି, ଏପଟେ ହିଁ ମନ୍ଦିର ଅଛି, ଆମ ସେ ମନ୍ଦିର ଅଛି, ଗୋସାଇ ଅଛି। ଆଉ ସେଇ ପାହାଡ଼ର ସାଇଡ଼୍ରେ ବି ରୋଡ଼ ଅଛି, ସେଇପଟେ ପାର୍କୁଦ ଲାଇନ୍ ଯିବା ପାଇଁକି ସେଇ ରାସ୍ତା ଅଛି। ଇଏ ହେଉଛି ସେପଟେ ରୋଡ଼, ପାହାଡ଼ ଯେଉଁ ଅଛି ସେପଟେ ରୋଡ଼ ଅଛି ଯିବା ଆସିବା ପାଇଁକି। ଇଏ ହେଉଛି ଆମ ଗାଁଟି। ଆଉ ଇଏ ହେଉଛି ଦେଖନ୍ତୁ ଆମ ସଜନା ଶାଗରେ, ସଜନା ଶାଗ ହୋଇଛି, କେତେ ସଜନା ଧରିଛି, ଫୁଲ ବି ଧରିଛି, ସଜନା ବି ଚୁଇଁ ବି ହୋଇଛି ବହୁତ ସାରା। ଆଉ କ'ଣ ବା ସେଠି, ଆଉ ଇଏ ଫସଲ ଲାଗିଛି ଆମ ବାରିପଟେ, ଦେଖ ଏଇଟା ହେଉଛି ଆମ ଛାତ, ଛାତରେ ହେଲା ଆମ ଘରର ପଛପଟେ ଫସଲ ବି ବହୁତ ଲାଗିଛି। ଏଠି କଖାରୁ, ବୋଇତାଳୁ ଲାଗିଛି, ଜହ୍ନି ଲାଗିଛି, ଜହ୍ନି ବା ତୋରଣ ଲାଗିଛି, ଆଉ ଭେଣ୍ଡି ମାନେ ସବୁ ପରିବା ଲାଗିଛି। ସେପଟେ ଦେଖନ୍ତୁ ସୁଇଟ୍ କର୍ଣ୍ଣ ମକା ଲାଗିଛି, ଏଠି ସୁଇଟ୍ କର୍ଣ୍ଣ ମକା, ସେଠି ବାଇଗନ୍ ଆଉ ଭେଣ୍ଡି, ଭେଣ୍ଡି ଲାଗିଛି, ଆଉ ସେଠି ଗୁଆଁରେ ଝଟା ଲାଗିଛି, ସବୁ ଏଇଟା ସବୁ ଆମର ମିଳେ। ଏଠି ପାହାଡ଼ ଦେଖନ୍ତୁ ଆମ ବାରିପଟା, ମାନେ ପାହାଡ଼ଟା, ଏଠି ପାହାଡ଼ଟା ସବୁ ଲାଗିଛି ଫସଲ। ଦେ ବର୍ଷା ହୋଇଛି, ଦେଖ ପୁରା ପାଣି ହୋଇଯାଇଛି, ବର୍ଷାରେ ପାଣି ହୋଇଯାଇଛି, କାଦ ଇଏ ହିଁ ଆମର ବାସ ସେତିକି। ଆମ ଗାଁର ଏନ୍ଭାରମେଣ୍ଟ ତ ବହୁତ ମୁଁ ମିସ୍ କରୁଛି, ଯେଉଁଥିରେ ଗରମ ଦିନ ଆସେ ନା, ଗରମ ଦିନ ଆସିଲା ପରେ ଗାଁର ଏନ୍ଭାରମେଣ୍ଟ ବହୁତ ମାନେ ମିସ୍ କରୁଛି ମୁଁ। ମାନେ ଯେତିକି ଥଣ୍ଡା, ମାନେ ପବନ ଫବନରେ ଯେତିକି ଥଣ୍ଡା ଲାଗୁନଥିବ, ଗରମ ମାନେ ଗରମ ଦିନରେ ସେତିକି ମାନେ ଏନ୍ଭାରମେଣ୍ଟ ପବନ ପଳାଇ ଆସେ, ଥଣ୍ଡା ଲାଗେ ଆକ୍ଚୁଆଲି, କ'ଣ ନା କରେଣ୍ଟ ଚାଲିଗଲେ ମୋତେ ବି ଥଣ୍ଡା ଲାଗେ, ଥଣ୍ଡା ଲାଗେ ସେଥିପାଇଁ କି ଭଲ ଲାଗେ ଗାଁର। ଆଉ ବାହାରେ ରହିଲେ ତ ନିହାତି ଆମେ ଗାଁ ପିଲା, ଆମେ ଗାଁରେ ଏଠି ବଢ଼ିଛୁ ସବୁ କରୁଛୁ, ବାହାରେ ରହିଲେ ମଧ୍ୟ ଗାଁରେ ଗାଁର ଏନ୍ଭାରମେଣ୍ଟ ତ ଭୁଲି ହୁଏନି, ବହୁତ ମସ୍ତ ଲାଗେ ମଛ ବୋଲେ। ଆଉ ମୁଁ ଆମେ ତ ମଛଲି ଖାଏ, ମଛଲି ମୁଁ ଖାଉଛି, ମାଛ ବି ଖାଉଛି, ଗୋଟେ ଆମ ଚିଲିକା ମାଛର ଯେତିକି ଟେଷ୍ଟ ନା, ଆଉ ବଡ଼ି ମାଛ ମାଛ ଟେଷ୍ଟ ବି କଥାଏ, ଆମ ଚିଲିକାର ବହୁତ ମାଛ ଟେଷ୍ଟ, ଆମ ଚିଲିକା ମାଛ ବି ଟେଷ୍ଟ ମିଳେନି, ଖୋଜିଲେ ବି ବାହାରେ ଆମକୁ ସମୁଦ୍ର ମାଛ ମିଳେ। ସେଥିପାଇଁ ମୁଁ ଗାଁକୁ ଆସିଲି ମାନେ ଚିଲିକା ମାଛ ଖାଇବା ପାଇଁ ଇଚ୍ଛା। ଏବେ ତ ଶ୍ରାବଣ ମାଛ ଷ୍ଟାର୍ଟ ହୋଇଯିବ, ସଂକଳ୍ପ ନେବାକୁ ପଡ଼େ, ସଂକଳ୍ପ ହେବା ପାଇଁ ଆମ ଘରେ ଶ୍ରାବଣ ମାଛ ବଲବମ୍ ଯାଉଛନ୍ତି, କେହି ବି ଖାଉନାହାନ୍ତି। ଆଉ ମୁଁ ବି ଯିବାର ଅଛି, ଆପଣଙ୍କୁ ଆଶ୍ୱାସ ରହିଲେ ମୁଁ ବି ବଲବମ୍ ଯିବି, ଯିବି ସେଥିପାଇଁ ସଂକଳ୍ପ ହେବାକୁ ପଡ଼ିବ। ଆଉ ଘରେ ମାନେ ଆସିଛି, ମୁଁ ଭାବିଥିଲି 2 ମାସ ରହିବି, ମାଛ ମାଛ ଖାଇ ଭଲରେ ମଜାମସ୍ତି କରିକି ଯିବି, ହଠାତ୍ ଏବେ ଶ୍ରାବଣ ମାଛ ପଡ଼ିଗଲା, ତ ମଜାମସ୍ତି କରିପାରିବନି, ଏବେ ଶ୍ରାବଣ ମାସ ଖତମ ହେଲା ପରେ ରାତି ପୁଣି କେରଲା ଚାଲିବି। ତମେ ବାସ ଲେଖା ଏତିକି ବାସ ବାସ ସେତିକି। ମୁଁ ଆମ ପୁଅ ପାଇଁକି ଡ୍ରେସ୍ ଆଣିଥିଲି ଆସିଲା ବେଳେ, ସେ ଏବେ ତ ଭାଇ ଭାଉଜ ବଡ଼ ଭାଇ ତାଙ୍କେ ପଳାଉଛନ୍ତି, ତ ଡ୍ରେସ୍ ତାକୁ ଏବେ ପିନ୍ଧା ଚାଲିଛି, ପିନ୍ଧେଇଛନ୍ତି ତ କେମିତି ହେଉଛି କି ନାହିଁ ସେଟା ଚେକ୍ କରିବା ପାଇଁକି। ତ ଫଟୋ ତ ଡ୍ରେସ୍ ପିନ୍ଧିଛି ମାନେ ଫଟୋ ତ ବନିତା ହେ ନା, ତ ଦୁଇ ଜଣ ଆମେ ପୁତୁରା ଅପା ଝିଆରୀ ଆମେ ସବୁ 3 ଜଣ ହୋଇକି ଫଟୋ ଉଠାଇଲୁ। ଆମେ ହିରୋ ପୁରା ପକେଟ୍ ଭିତରେ ହାତ ଦେଇକି ଉପରେ ଉଠାଇଲା, ଚଷମା ଲଗାଇକି, ତ ଭଲ ଲାଗିଲା, କେତେ ସୁନ୍ଦର ଲାଗୁଛି ଫଟୋ, ଡ୍ରେସ୍ ବି ମୋତେ ପସନ୍ଦ ଆସିଛି। ପଇସା ଦେବି, ପଇସା ଦେବି, ହିରଡ଼ା ଯାଉଛୁ ପୁଅ, ଯାଉଛୁ ହୁମା ପଳେଇବ ପୁଅ, ଗରମ ଅଛି, ମାମା ଆସ, ମାମା ମୁଁ ଯିବିନି, ମାମା ଆସ, ରୋ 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 ଆସ। ଏଠି ଆମ ବଡ଼ ଭାଇ ପୁଅର ତାଙ୍କର ଫଟୋ ଉଠାଇଲି, ମୋ ବଡ଼ ଭାଇ ସହିତ ପୁଅକୁ ଉଠାଇଲି, ତାଙ୍କ ବାପା ପୁଅ ଆଉ ମମି ତାଙ୍କ 3 ଜଣଙ୍କର ଫଟୋ ଉଠାଇଦେଲି। ଯାଉଛୁ, ହଁ ଯା, ଟାଟା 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 ମାଆକୁ।
ଆ ଦିଦି କି ବାଏ ସମୟ ବାଏ ମାମା ଦେଲେ ତତେ ପଇସା ତାକୁ ଦେଲି ସେ ଦେଇଦେଲା ମାମା ତତେ ଦେଇଦେଲା ଗନ୍ଥା ପଟା ସବୁ ଶୁଖା ହବ।